କାଲି ଗୋଟେ ଆମର ହିସାବ ହେଉଥିଲା ଯେ ଇନ୍ଦିରା ଆବାସ ହିସାବରେ ଯେ ଗୋଟେ ଲୋକକୁ ମାନେ କେତେ ଟଙ୍କା ଦେଲେ ଇନ୍ଦିରା ଆବାସ ଠିକ୍ ହେବ। ଏଇନା ଦେଉଛନ୍ତି 1,20,000 ନା 1,30,000 1,20,000 1,20,000ରେ କ'ଣଟା ହେଉଛି କମ୍ ସେ କମ୍ 1,80,000 ନହେଲେ ହେବନି। ଆଜିକା ଡେଟ୍ରେ ଯେଉଁ ରେଟ୍ ହେଲାଣି 1,80,000 ନହେଲେ ଗୋଟେ ଇନ୍ଦିରା ଆବାସ ଠିକ୍ ସେ ହେଇପାରିବନି। ଆଉ ବର୍ତ୍ତମାନ ଯେଉଁ 1,20,000ରେ ଯେଉଁମାନଙ୍କ ଇନ୍ଦିରା ଆବାସ ଘର ତିଆରି ଦେଉଛନ୍ତି ଡାଲି ଖାଇକି ରାତିରେ ଶୋଇଥିବ ବୁମ୍ କିରି ଗୋଟେ ଶବ୍ଦ ବାହାରିଲେ ସେ ଛାତ ଉଡ଼ିଯିବ। ଆରେ ପୁରା ଇଟା ଯାହାନେ କମ୍ ସେ କମ୍ ଆଣିବ ତୁମେ 6,000 ହେଲା 848 ମାନେ 50,000 ପାଖାପାଖି। ତାପରେ ବାଲି ଲେବର ଚିପ୍ସ ଇଏ ପୁରା 60,000 ହେଲା। ଇଏ ତ ପଳେଇଲାଣି 1,10,000। ପୁଣି ସିମେଣ୍ଟ ରଡ଼ ଅଛି, ରଡ଼ 30,000, ସିମେଣ୍ଟ 25-30 ମାନେ ହିସାବ କର। ଆଉ ଯେତିକି ପଇସା ନିଜେ ହକିବ। ଆଉ ଏଇ ତ ଇନ୍ଦିରା ଆବାସ ନାଇଁ କି? ଲୋକ କହିଲେ 1,20,000 କରିଦେବ, 1,20,000 କରିଦେବ କାହିଁକି ଡିଆସିଲି ଘରଟା କାହିଁକି ବନେଇଦେଲେ କ'ଣ ଅସୁବିଧା ହେଇଗଲା କି ନାଇଁ କି?